ଅଗରବତି ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷିଆ ଚିଫ୍ ଇଞ୍ଜିନିୟରଙ୍କର ମୃତ୍ୟୁ। ଅଲଗାନା ଭେସେଲରେ ପାରାଦୀପ ଆସିଥିଲେ ଚିଫ୍ ଇଞ୍ଜିନିୟର। ମୃତ ରୁଷିଆ ଇଞ୍ଜିନିୟର ହେଉଛନ୍ତି ମିଲ ୟାକୁବ ସର୍ଜୋଇ। କେମିତି ମୃତ୍ୟୁବରଣ କରୁଛନ୍ତି ଓଡ଼ିଶାରେ ରୁଷିଆ ନାଗରିକ, ସକ୍ରିୟ ନାହାନ୍ତି ତ ପୁଟିନଙ୍କ ସ୍ପାଇ। ମଙ୍ଗଳବାର ସକାଳ ପାଞ୍ଚଟା ଖବର ଆସିଲା ପାରାଦୀପ ବନ୍ଦରରେ ଲାଗିଥିବା ଅଲଦାନା ଭେସେଲର ଚିଫ୍ ଇଞ୍ଜିନିୟର ମିଲ ୟାକୁବ ସର୍ଜୋଇଙ୍କ ମୃତ୍ୟୁ ହୋଇଛି। ପୋର୍ଟର ଡାକ୍ତରୀ ଟିମ୍ ପ୍ରଥମେ ଭେସେଲକୁ ଯାଇ ସର୍ଜୋଇଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲେ। ହାର୍ଟଆଟାକ୍ରେ ସର୍ଜୋଇଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲେ ବି ପୋଲିସ ଏନେଇ ସ୍ପଷ୍ଟ କରିନି। ଭେସେଲରେ ଚାରିଜଣ ରୁଷୀୟ ନାଗରିକଙ୍କୁ ମିଶାଇ 23 ଜଣ ଥିଲେ। ଚିଫ୍ ଇଞ୍ଜିନିୟର ମିଲ ୟାକୁବ ସର୍ଜୋଇ ସେପ୍ଟେମ୍ବର 18ରେ ସିଙ୍ଗାପୁରରୁ ଏହି ଜାହାଜରେ ଚଢ଼ିଥିଲେ। ଏଥିରେ 17 ଜଣ ଭାରତୀୟଙ୍କ ସହ ଇଷ୍ଟୋନିଆର ଜଣେ ଓ ରୋମାନିଆର ଜଣେ ନାଗରିକ ଅଛନ୍ତି। ଏହି ଜାହାଜରେ 5600 ମେଟ୍ରିକ୍ ଟନ୍ ଲୁହାପଥର ଆସୁଥିବା ସୂଚନା ମିଳିଛି। ତେବେ ବନ୍ଦର କର୍ତ୍ତୃପକ୍ଷ ଜାହାଜର ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ ନେଇ କିଛି କହୁନାହାନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛନ୍ତି କର୍ତ୍ତୃପକ୍ଷ। From the master of the vessel, that the chief engineer, a Russian chief engineer, he died. And the shipping agent, which is the sea tramps, and they are doing all the required formalities. And our port health officer has also gone there. The vessel is at anchorage. And the required protocol, as per the protocol, the formalities will be completed. ସର୍ଜୋଇଙ୍କ ପୂର୍ବରୁ ରାୟଗଡ଼ାରେ ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ପାଞ୍ଚ ଦିନ ଧରି କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍ ରାୟଗଡ଼ାରେ ତଦନ୍ତ କରୁଛି। ଏପଟେ ପୋଲିସ ଡିଜି କହିଛନ୍ତି ଆବଶ୍ୟକ ପଡ଼ିଲେ ଜାହାଜର ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ ତଦନ୍ତ ବି କ୍ରାଇମବ୍ରାଞ୍ଚକୁ ଦିଆଯିବ। ପୋର୍ଟ ଅଥରିଟି ଲୋକାଲ ପୋଲିସକୁ ଜଣାଇଛନ୍ତି, ଆମେ ଇନକ୍ୱାରି କରୁଛୁ। ସାର୍ ଆପଣ ଏଇଟା ବି କ'ଣ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ଲେଖି ଦେବେ ନା କ'ଣ ଦେଖିବା? ବର୍ତ୍ତମାନ ତ ଖବର ଆସିଛି, ଖବର ଆସିଛି, ଦେଖିବା କ'ଣ କ'ଣ ଅବସ୍ଥା ଅଛି, ସେଇ ଅନୁଯାୟୀ ନିର୍ଣ୍ଣୟ ଲିଆଯିବ। ଏଟା ଡିସିଜନଟା ହବ ନାହିଁ ହବ କେମିତି ହବ ପୁରା ମୁଁ ତଥ୍ୟ ସଂଗ୍ରହ କଲେ ତାପରେ ଡିସାଇଡ୍ କରିବି। ରାୟଗଡ଼ାରେ ମୃତ୍ୟୁବରଣ କରିଥିବା ରୁଷୀୟ ପର୍ଯ୍ୟଟକ ପାଭେଲ ଆଣ୍ଟୋଭ ସାଂସଦ ଥିଲେ ଓ ପୁଟିନଙ୍କ କଡ଼ା ସମାଲୋଚକ ଥିଲେ। ପୂର୍ବରୁ ମଧ୍ୟ ଅନେକ ପୁଟିନ ବିରୋଧୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଆଣ୍ଟୋଭଙ୍କ ମୃତ୍ୟୁ ପରେ ଓଡ଼ିଶାରେ ପୁଟିନଙ୍କ ସ୍ପାଇ ସକ୍ରିୟ ନାହାନ୍ତି ତ ବୋଲି ପ୍ରଶ୍ନ ଉଠିଛି। ଏବେ ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ କେବଳ ଏକ ସଂଯୋଗ ନା ଏହା ପଛରେ ବି କିଛି ରହସ୍ୟ ଅଛି ତାକୁ ନେଇ ଉଠିଛି ପ୍ରଶ୍ନ। ପାରାଦୀପରୁ ପ୍ରଭାତ ଲେଙ୍କା, ଜଗତସିଂହପୁରରୁ ତାପସ ଦାସ, ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।